ମଣିଷର ସବୁବେଳେ ତା ଭାଗ୍ୟଟି ଗୋଟିଏ ଚକ୍ର ଭଳିଆ ଘୁରୁଥାଏ, ସବୁ ମଣିଷଙ୍କର ଭାଗ୍ୟ। ଏବଂ ଏଇ ଚକ୍ରରେ କେତେବେଳେ ଦୁଃଖ ଆସିଯାଏ, କେତେବେଳେ ସୁଖ ଆସିଯାଏ। କେହି ଜଣେ ମଣିଷ ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ସୁଖରେ ଅଛି, କେବେ ଦୁଃଖ ପାଇନାହିଁ ବୋଲି। ଏବଂ କେହି ଜଣେ ମଣିଷ ବି ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ଦୁଃଖ ପାଇଛି, ଟିକିଏ ବି ସୁଖ କେତେବେଳେ ପାଇନି ନା। ମଣିଷ ଭାଗ୍ୟରେ, ମଣିଷ ଜୀବନରେ ଚକ୍ର ଭଳି ସବୁବେଳେ ଘୁରୁଥାଏ ଦୁଃଖ ଏବଂ ସୁଖ। କିନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ତାକୁ ହିଁ ଶ୍ରେଷ୍ଠ ମଣିଷ କୁହାଯିବ ଏବଂ ସେଇ ମଣିଷ ହିଁ ପୂଜା ପାଇବାକୁ ଯୋଗ୍ୟ। କିଏ? ଯିଏ ଦୁଃଖରେ ଭାଙ୍ଗି ନ ପଡ଼ି, ଦୁଃଖରେ ମ୍ରିୟମାଣ ନ ହେଇ ଅପେକ୍ଷା କରେ। କାରଣ ଦୁଃଖ ପରେ ନିଶ୍ଚିତ ସୁଖ ଗୋଟେ ଆସିବ। ଘୁରୁଛି ନା, ଉଠାଣି ପରେ ନିଶ୍ଚିତ ଖସାଣିଟିଏ ଆସିବ, ବିଷ ପରେ ନିଶ୍ଚିତ ଅମୃତ ଥିବ, ଅମାବାସ୍ୟା ପରେ ନିଶ୍ଚିତ ପୂର୍ଣ୍ଣିମା ଆସିବ। ଭାବିବାର ନାହିଁ। ଚକ୍ର ପରା, ସମୟର ଯେମିତି ଚକ୍ର, ମଣିଷ ଜୀବନର ସେମିତି ଚକ୍ର। ଆଉ ଯିଏ ଦୁଃଖରେ ଭାଙ୍ଗି ପଡେ, ଦୁଃଖରେ ମ୍ରିୟମାଣ ହେଇ ପଡେ ଏବଂ ଦୁଃଖରେ ବହୁତ ହତୋତ୍ସାହ ହେଇଯାଏ, ସେ ତ ହାରିଗଲା। ଭଗବାନ ଆମକୁ ଦୁଃଖ ଦେବେ, ସୁଖ ଦେବେ, ଦୁଃଖରେ ହାରିଯିବାଟା ଉଚିତ ନୁହଁ। ଆଉ ଯିଏ ହାରିଗଲା ସିଏ କଙ୍କର, ଯିଏ ଜିତିଗଲା ସିଏ ଶଙ୍କର। ବୁଝି ହଉନି ଆଜ୍ଞା? ବୁଝେଇ ଦଉଛି। ମାର୍ବଲ ଦେଖିଥିବେ ଆଜ୍ଞା, ମାର୍ବଲ, ଯୋଉ ମାର୍ବଲ ଆପଣ ମାନେ ଘରେ ପକଉଛନ୍ତି, ମାର୍ବଲ ଉପରେ ଚାଲୁଛନ୍ତି, ମାର୍ବଲରେ ବଡ ବଡ ଠାକୁରଙ୍କର ମୂର୍ତ୍ତି ତିଆରି ହଉଛି, ମୋଟା ମୋଟା ମୂର୍ତ୍ତି ସବୁ, ନାରାୟଣଙ୍କ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି, ବଡ ବଡ ମୂର୍ତ୍ତି ସବୁ ମାର୍ବଲରେ ତିଆରି ହଉଛି। ହଁ? ଦିନେ ଏଇ ଯୋଉ ମାର୍ବଲ ପକେଇକି ଆମେ ଚାଲୁଛନ୍ତି, ଚାଲିବା ମାର୍ବଲ ଭଗବାନଙ୍କର ମୂର୍ତ୍ତି ହେଇଥିବା ଗୋଟିଏ ମାର୍ବଲକୁ ପଚାରିଲା, ତୋ ନାଁ ମାର୍ବଲ, ମୋ ନାଁ ବି ମାର୍ବଲ, ହୁଁ? ତୁ ଯୋଉଠୁ ବାହାରୁଛୁ, ମୁଁ ବି ସେଇଠୁ ବାହାରୁଛି, ହୁଁ? ଆଚ୍ଛା, ତୁ ବିକ୍ରି ହଉଛୁ, ମୁଁ ବି ବିକ୍ରି ହଉଛି। ତୋ ରୂପ ଦେଖିବାକୁ ଯେମିତି, ମୋ ରୂପ ଦେଖିବାକୁ ସେମିତି ବା ରଙ୍ଗ ଦେଖିବାକୁ ସେମିତି। ଆଚ୍ଛା, ମତେ କହିଲୁ, ତୁ କଟା ହଉଛୁ, ହଣା ହଉଛୁ, ମୁଁ ବି କଟା ହଉଛି, ହଣା ହଉଛି। ତତେ ଯିଏ ଯୋଉ ଲୋକ କିଣିଲା, ମତେ ବି ସେଇ ଲୋକ କିଣିଲା। ଏ ଭଗବାନ ଯୋଉ ମାର୍ବଲ, ସେ ମାର୍ବଲ କିଛି କହୁନି। ଏ ପାଦ ଚଲା ମାର୍ବଲ ପଚାରୁଛି, ଭାଇ, ତୋର ମୋର ତ ସବୁ ଏକା, କିନ୍ତୁ ମତେ ଭାଇ କହିବୁ, ତୁ ତ ଯାହା, ମୁଁ ତ ସେଇଆ, କିନ୍ତୁ ତୁ କାହିଁକି ଘର ଭିତରେ ସିଂହାସନରେ ବସିକି ପୂଜା ପାଉଛୁ, ମୋ ଉପରେ ଲୋକ ଗୁଡା କାହିଁ ଗୋଇଠା ମାରିକି ଚାଲୁଛନ୍ତି? କହିଲୁ, ଆ ଭିତରେ ପାର୍ଥକ୍ୟ କଣ? ହେଁ? ତୁ ଯୋଉ ମାର୍ବଲ, ମୁଁ ତ ସେଇ ମାର୍ବଲ, କିନ୍ତୁ ତତେ ନେଇକି ସିଂହାସନରେ ବସେଇକି ଅଷ୍ଟ ଐଶ୍ୱର୍ଯ୍ୟ ଦେଇ, ଧୂପ ଦୀପ ଚନ୍ଦନ ନୈବେଦ୍ୟ ଫୁଲ ଦେଇ ତତେ ପୂଜା କରୁଛନ୍ତି, କିନ୍ତୁ ମୋ ଉପରେ ଗୋଡ କଚାଡ଼ିକି ଚାଲୁଛନ୍ତି, ଗୋଇଠା ମାରିକି ଚାଲୁଛନ୍ତି ମୋ ଉପରେ। ପାର୍ଥକ୍ୟ କଣ? କଣ ପାଇଁ ଏ ଘଟଣା? ଭଗବାନ ମୂର୍ତ୍ତି ଯୋଉ ମାର୍ବଲଟି ହେଇଥିଲା, ସିଏ କହୁଛି ଆକୁ, କହିଲା, ଭାଇ ଶୁଣ, କାରଣ କଣ ନା କଣ ନା, ମତେ ଯେତେବେଳେ ହାତୁଡ଼ିରେ ବାଡ଼ିଆ ହଉଛି, ମୋ ନାକ ତିଆରି ହଉଛି, ମୋ ଆଖି ତିଆରି ହଉଛି, ମୋ କାନ ତିଆରି ହଉଛି, ମୋ ହାତ ତିଆରି ହଉଛି। ଆଁ? ହାତୁଡ଼ିରେ ବାଡେଇ ବାଡେଇ କାରିଗର ତିଆରି କରୁଛି ନା। ଯେତେବେଳେ ବାଡେଇ ବାଡେଇ ହାତୁଡ଼ିରେ କାରିଗର ତିଆରି କରୁଛି, କଲା ବେଳେ ଯୋଉ ଖଣ୍ଡଟା ଭାଙ୍ଗି ପଡୁଛି, ତାକୁ ତଳେ ପକେଇ ଦଉଛନ୍ତି ବା ସିଏ ପାଦ ପଡିବାର ଯୋଗ୍ୟ ହେଇଯାଉଛି। ଯିଏ ନ ଭାଙ୍ଗିଲା, ସିଏ ମୋ ଭଳିଆ ମୂର୍ତ୍ତି ହେଇକି ପୂଜା ପାଇଲା। କିଛି ବୁଝି ହେଲା? ମାନେ जो टूट गया वो कंकर, जो नहीं टूटा वो भगवान शंकर। ହଁ, କେବେ ବି ଦୁଃଖରେ ଭାଙ୍ଗି ପଡନ୍ତୁନି। ଆଉ ଯଦି ଭାଙ୍ଗି ପଡିବେ, ଲୋକମାନେ ଆପଣଙ୍କୁ ପାଦ ତଳେ ରଖିଦେବେ। ଯଦି ନ ଭାଙ୍ଗିବେ ନା, ମନ୍ଦିରରେ ଶିବଲିଙ୍ଗ ହେଇକି ପୂଜା ପାଇବେ। ଲିଙ୍ଗ ଦେଖୁଛନ୍ତି ଆଜ୍ଞା? ଶିବଲିଙ୍ଗ ପଥର ଖଣ୍ଡେ, ଯୋଉ ପଥରଟା ଖଣ୍ଡ ଖଣ୍ଡ କି ଭାଙ୍ଗିଗଲା, ସିଏ ଚିପ୍ସ ହେଇଗଲା, ରାସ୍ତା ହେଇଗଲା, ତାପରେ ଲୋକ ଚାଲିଲେ ରାସ୍ତା ବନେଇକି। ଯିଏ ନ ଭାଙ୍ଗିଲା, ଗୋଟା ହେଇକି ରହିଲା, ସିଏ ମନ୍ଦିରରେ ବସିକି ଶିବ ଶଙ୍କର ବୋଲେଇଲା। जो टूट गया वो कंकर, जो नहीं टूटा वो शंकर। ଏ ତେଣୁ ଦୁଃଖରେ କେବେ ବି ଭାଙ୍ଗି ପଡ଼ିବେନି। କାରଣ ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଭଳି ସବୁବେଳେ ଘୁରୁଥାଏ ଆମ ଜୀବନରେ, ଗୋଟିଏ ଦୁଃଖ ପରେ ଗୋଟିଏ ସୁଖ, ସୁଖ ପରେ ଦୁଃଖ। ଏହା ତ ସତ୍ୟ ଏବଂ ଏହା ହିଁ ଚିରନ୍ତନ। ଏଥିରେ କେହି କିଛି ବି କରିପାରିବେନି। ଯାହା ଲେଖା ହେଇଛି ତାହା ହିଁ ହବ, ନିଶ୍ଚିତ ଭାବରେ ହବ। ଯାହା କପାଳରେ ଯାହା ଅଛି, ଯାହାକୁ ଯାହା କରିଛି ଦୈବ, ତହୁ ନିକି କେବେ ଆନ ହୋଇବ? ଯାହା ଦୈବ ତିଆରି କରିଦେଇଛି, ସେଇଟା ନିଶ୍ଚିତ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ସୁନ୍ଦର କଥା ଆପଣ ମାନଙ୍କୁ କହୁଛି। ଦୁଃଖରେ ଭାଙ୍ଗି ପଡ଼ିବେନି ଏବଂ କପାଳରେ ଯାହା ଅଛି ସେଇଆ ହବ। ଜୀବନ୍ତ ଯମଲୋକକୁ ଯାଇକି ଦର୍ଶନ କରିଥିଲା। ଦେଖନ୍ତୁ, କିଏ ଋଷି ଥିଲେ? ଉଦ୍ଦାଳକ, ଜ୍ଞାନୀ ଋଷି, ତେଜସ୍ୱୀ ଋଷି। ତପସ୍ୟା ବଳରେ ସବୁ କିଛି ସାଧନ କରିପାରୁଥିଲେ ସିଏ। ଏତେ ବଡ ଋଷି ଉଦ୍ଦାଳକ। ଗୋଟିଏ ପୁଅ, ପୁଅଟିର ନାଁ ନଚିକେତା। ଉଦ୍ଦାଳକ ଦିନେ ଗୋଟିଏ ଯଜ୍ଞ କଲେ। ଆଜ୍ଞା, ଯଜ୍ଞ କରିବାଟା ତ ନିହାତି ବିଧି, ଆମ ମାନଙ୍କର ନିୟମ। ଆମେ ଯେତିକି ଗୃହୀ ଲୋକ ଅଛୁ ନା, ଆମେ ସମସ୍ତେ ମନେ ରଖିବା ଉଚିତ। ଆମେ ସିନା ଘରେ ଯଜ୍ଞ କରିପାରୁନାହାନ୍ତି, କିନ୍ତୁ ଯେକୌଣସି ଜାଗାରେ ଯଜ୍ଞ ଅନୁଷ୍ଠାନଟିଏ ହଉଛି, କିଛି ନା କିଛି ଦାନ ଦବା ନିହାତି କର୍ତ୍ତବ୍ୟ ଆଜ୍ଞା। କାରଣ ଆମେ ଯୋଉଟା ଦାନ କରିବାକୁ ଚାହୁଁଛନ୍ତି, ଠିକ ଜାଗାରେ ଦାନ କରିବା ଦରକାର। ଯଜ୍ଞ ଅନୁଷ୍ଠାନ, ମନ୍ଦିର, ଅନାଥ ଆତୁର ଦୀନ ଭିକାରୀ, କଣା କୁଜା ଛୋଟା କେମ୍ପା, ଏଇମାନଙ୍କୁ ସବୁବେଳେ ଯିଏ ଦାନ କରୁଥାଏ ନା, ଯିଏ ଠାକୁରଙ୍କୁ, ମନ୍ଦିରକୁ, ଯଜ୍ଞ ଅନୁଷ୍ଠାନକୁ ଦାନ କରେ ନା, ତା ସମ୍ପତ୍ତି କେବେ କମେନି ଆଜ୍ଞା, ବରଂ ବଢେ। ସତ ଏ କଥା। दान से धन में कमी नहीं आती। ଦାନ ଦେଲେ ଧନ କେବେ କେବେ ବି କମିଯାଏ ନା। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଦେଖନ୍ତୁ, ଋଷି ଉଦ୍ଦାଳକ କଲେ ବିଶ୍ୱଜିତ ଯଜ୍ଞ, ଯୋଉ ଯଜ୍ଞର ଅନେକ ମହତ୍ଵ, ବିଶ୍ୱକୁ ଜିତି ପାରିବା ଭଳି ଯଜ୍ଞ। ବହୁତ ଅନୁଷ୍ଠାନ ଅଛି ଆଜ୍ଞା, ବହୁତ ଯଜ୍ଞ ଅନୁଷ୍ଠାନ ଅଛି। କୋଉଠି ଗୀତା ଯଜ୍ଞ ହଉଛି, କୋଉଠି ଭାଗବତ ଯଜ୍ଞ ହଉଛି, କୋଉଠି ନବାନ୍ନ ପାରାୟଣ ଯଜ୍ଞ ହଉଛି, କୋଉଠି ଦେବଯଜ୍ଞ ହଉଛି, କୋଉଠି ଦେବଯଜ୍ଞ, କୋଉଠି ପିତୃଯଜ୍ଞ, କୋଉଠି ରାଜଯଜ୍ଞ, କେତେ ପ୍ରକାର ଯଜ୍ଞ ଅଛି। ସେଇଭଳି ଇଏ ଗୋଟିଏ ଯଜ୍ଞ, ଆର ନାଁ ବିଶ୍ୱଜିତ ଯଜ୍ଞ। ଉଦ୍ଦାଳକ କଲେ। ପୁଅଟା ଛୋଟ ଛୁଆ, ଋଷିଙ୍କ ପୁତ୍ର, ଛୋଟ ଛୁଆ ନଚିକେତା। ଇଏ ଯଜ୍ଞ କରିବା ବେଳେ ଆଜ୍ଞା, ଦାନ କରିବାଟା ହଉଛି ବିଧି। ଯିଏ ଯଜ୍ଞ କରିବ, ସିଏ ଦାନ କରିବ। ରାଜା ଯୁଧିଷ୍ଠିର କରିଥିଲେ ରାଜସୂୟ ଯଜ୍ଞ, ସିଏ ବି ଦାନ କରିଥିଲେ। ଭଗବାନ କୃଷ୍ଣ କରିଥିଲେ ଯଜ୍ଞ, ସିଏ ବି ଦାନ କରିଥିଲେ। ସମସ୍ତେ ଯଜ୍ଞ କରନ୍ତି ଏବଂ ଯଜ୍ଞ ଅନୁଷ୍ଠାନର ନିୟମ, ଯେତେ ପାରିବେ ଦାନ କରିବେ। ହଁ, ଦାନରେ କେବେ ଉଣା କରିବେ ନାହିଁ, ଏଇଟା ହଉଛି ନିୟମ। ତେଣୁ ଇଏ ବି ଦାନ କଲେ, ଋଷି ଉଦ୍ଦାଳକ ବି ଦାନ କଲେ। ଯେତେ ବ୍ରାହ୍ମଣ ମାନେ ଆସିଲେ, ସାଧୁ ସନ୍ଥ ମାନେ ଆସିଲେ, ଯିଏ ଯାହା ମାଗିଲା ତାକୁ ଅକୁଣ୍ଠିତ ଚିତ୍ତରେ ଦେଲେ। ଯିଏ ଯାହା ମାଗେ, ସବୁ ଦାନ ଦେଇ ସାରିବା ପରେ ନଚିକେତା ଏ ସବୁ ଗୁଡ଼ିକୁ ଦେଖୁଥାନ୍ତି। ମୋ ବାପା କଣ କରୁଛନ୍ତି, କେମିତି ଦାନ କରୁଛନ୍ତି, କଣ କରୁଛନ୍ତି, ସବୁ ଗୁଡ଼ିକ ନଚିକେତା ନିଜେ ଦେଖୁଥାନ୍ତି। ତାଙ୍କ ପୁଅ କୁନି ଛୁଆ ହେଲେ ମଧ୍ୟ ତା ମୁଣ୍ଡରେ ଥିଲା ଅନେକ ଜ୍ଞାନ, ଅନେକ ବୁଦ୍ଧି, ଅନେକ ତ୍ୟାଗ, ଅନେକ ସାଧନା। ବହୁତ ସାଧିଥିଲା ନଚିକେତା। ଆପଣମାନେ, ଛୋଟ ଛୁଆଙ୍କ ଗୋଟିଏ ଗୋଟିଏ କଥା ଆଜ୍ଞା ହେଇଯାଏ। ଭାବୁଛନ୍ତି କି ଛୋଟ ଛୁଆ ମାନେ କିଛି ଜାଣନ୍ତିନି? ନାଇଁ ଆଜ୍ଞା, ଗୋଟିଏ ଗୋଟିଏ ଛୋଟ ଛୁଆ ଏମିତି ଧୀ ଶକ୍ତି ସମ୍ପନ୍ନ ଅଛନ୍ତି। 4 ବର୍ଷର ଛୁଆ ଯୋଉ କଥାବାର୍ତ୍ତା କରିବ, ଗୋଟେ ବୁଢୀ ଲୋକ ଭଳି କଥାବାର୍ତ୍ତା କରିବ। ଏମିତି କିଛି ଛୁଆ ଅଛନ୍ତି ଆଜ୍ଞା, ସେଇମାନଙ୍କର ଭବିଷ୍ୟତ ବହୁତ ଭଲ ହେଇଥାଏ। ସତ ଏ କଥା, କାରଣ ସେମାନେ ଚାଲାକ, ଚତୁର। ଇଏ ଦାନ ଦେବା ବେଳେ, ସମସ୍ତଙ୍କୁ ଦାନ ଦଉ ଦଉ ଦେଖିଲେ ଦାନ ସରି ଆସିଲାଣି। ତେଣୁ କଣ କଲେ ନା, ଯେତେ ବୁଢୀ ଗାଈ ସବୁ ଥିଲେ, କହନ୍ତିନି ନା, ହଡ଼ା ବଳଦ ବ୍ରାହ୍ମଣକୁ ଦାନ, ହଡ଼ା ଗାଈ ବ୍ରାହ୍ମଣକୁ ଦାନ, ସେମିତି ଯେତିକି ବୁଢୀ ଗାଈ ଥିଲେ, ଏ ଗାଈ ଗୁଡାକୁ ସବୁ ବ୍ରାହ୍ମଣ ମାନଙ୍କୁ ଦାନ ଦବା ଆରମ୍ଭ କଲେ। ନଚିକେତାକୁ ଏଗୁଡ଼ା ଭଲ ଲାଗିଲାନି। ବାପ ଦାନ ଦଉଛି, ପୁଅକୁ ଭଲ ଲାଗୁନି, କଣ ହବ? ବୁଢୀ ଗାଈ ଦାନ ଦେଲେ କଣ ଅମଙ୍ଗଳ ହୁଏ? ନା ନଚିକେତା ତା ବାପାଙ୍କ ସହିତ କଣ ଯୁକ୍ତି କଲା? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ବାପା ସବୁ ବୁଢୀ ଗାଈ ମାନଙ୍କୁ ଦାନ ଦଉଛନ୍ତି, ଏ କଥା ଯେତେବେଳେ ନଚିକେତା ଦେଖିଲେ, କହିଲେ, ବାପା ସବୁ ଦାନ ଦେଲଣି? ନା ହଁ। ଇଏ ଦାନ ଦଉଛନ୍ତି, ଇଆଡେ ତରତର ହେଇକି ବାପା କହୁଛନ୍ତି, ହଁ ହଁ, ତୁ ପାଟି କରନି, ରହ, ମୁଁ ଦାନ ଦଉଛି। ପୁଣି ଥରେ ନଚିକେତା ପଚାରିଲେ, ବାପା ସମସ୍ତଙ୍କୁ ଦାନ ଦେଲଣି? ହଁ ହଁ, ଦଉଛି ପରା, କାହିଁ ପାଟି କରୁଛୁ? ନଚିକେତା ପୁଣି ଥରେ ପଚାରିଲେ, ବାପା ସବୁ ଦାନ ତ କରିଦେଲ, ସବୁ ଗାଈ ମାନଙ୍କୁ ଦାନ କରିଦେଲ, ସବୁ ଧନ ସମ୍ପତ୍ତି ଦାନ କରିଦେଲ, ସବୁ ଟଙ୍କା ପଇସା ଦାନ କରିଦେଲ, ବାପା ମତେ କାହାକୁ ଦାନ କଲ? ଆଶ୍ଚର୍ଯ୍ୟ ହେଇଗଲେ ଉଦାଳକ, କିଛି କହିଲେନି। ପୁଣି ଥରେ ନଚିକେତା ପଚାରିଲେ, ବାପା ମୁଁ ପଚାରିଲି ପରା, ମତେ ଟିକେ ଉତ୍ତର ଦିଅ, ସମସ୍ତଙ୍କୁ ତ ସବୁ ଦାନ କରିଦେଲ, ମତେ କାହାକୁ ଦାନ କଲ? ବାପା ଖାଲି ଏମିତି ଅନେଇ ଦେଲେ ତା ମୁହଁକୁ, ଆଉ କିଛି କହିଲେନି। ପୁଣି ଥରେ ନଚିକେତା ପଚାରିଲେ, ବାପା ସମସ୍ତଙ୍କୁ ତ ସବୁ ଦାନ କଲ, ମତେ କାହାକୁ ଦେଲ? ବାପା ରାଗିଗଲେ, କହିଲେ ବାରମ୍ବାର ତୁ ପ୍ରଶ୍ନ ପଚାରୁଛୁ ମତେ, ମୁଁ ଗୋଟେ ଯଜ୍ଞ ଅନୁଷ୍ଠାନ ଟିଏ କରୁଛି, ତୁ କାହିଁକି ବାରମ୍ବାର ଗୋଳମାଳ କରୁଛୁ ତା ଭିତରେ? ନଚିକେତା କହିଲେ, ବାପା ମତେ ଉତ୍ତର ଦେଇଦଉ ନା, ମୁଁ ଚୁପ୍ ହେଇଯିବି। ସମସ୍ତଙ୍କୁ ତ ଦାନ କରିଦେଲ, ଧନ ସମ୍ପତ୍ତି ସବୁ ତ ସରିଗଲା, ମତେ କାହାକୁ ଦାନ କଲ? ବାପା ରାଗିକି ଏଇଠି କହିଲେ, ତତେ ମୁଁ ଯମକୁ ଦାନ କଲି। ହେଲା ଆଜ୍ଞା, ଦେଖନ୍ତୁ, ବାପା ରାଗିକି ସିନା କହିଦେଲେ, କିନ୍ତୁ ନଚିକେତା ମୁଣ୍ଡରେ ପଶିଲା, ମୋ ବାପା ମତେ ଯମକୁ ଦାନ କରିଦେଇଛନ୍ତି। କେମିତିକା ପୁଅ ଦେଖନ୍ତୁ। ଚିନ୍ତା କଲେ ନଚିକେତା, ମୋର କର୍ତ୍ତବ୍ୟ କଣ? ବାପା ଯାହାକୁ ଦାନ ଦେଇ ଦେଇଛନ୍ତି, ମୁଁ ତାଙ୍କ ପାଖରେ ପହଞ୍ଚିବା ଦରକାର। ଚାଲିଲେ ଯମଙ୍କ ପାଖକୁ। ବାପାଙ୍କର ଆଦେଶ ଆପଣମାନେ ଶୁଣିଛନ୍ତି। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର ଯାଇଥିଲେ 14 ବର୍ଷ ବନବାସ। ଇଏ ବାପାଙ୍କ କଥା, ବାପାଙ୍କ ସତ୍ୟ ପାଳନ କରିବା ପାଇଁ ନଚିକେତା ଚାଲିଲେ ଯମଙ୍କ ପାଖକୁ। ଯମ ଦରବାରରେ ଯେତେବେଳେ ପହଞ୍ଚିଲେ, ତାଙ୍କ ଦୁଆରେ ଯେତେବେଳେ ପହଞ୍ଚିଲେ, ଯମ ଘରେ ନଥିଲେ। 3 ଦିନ 3 ରାତି ଅପେକ୍ଷା କରିକି ରହିଲେ ଯମଙ୍କ ଦୁଆରେ ନଚିକେତା। ଘର ଲୋକ ସବୁ ଆସିଲେ, ଅତିଥି, ବ୍ରାହ୍ମଣ ସନ୍ତାନ, ଋଷି କୁମାର, ଦେହରୁ ତେଜ ବାହାରୁଛି ବ୍ରାହ୍ମଣ ଛୁଆ। ଘର ଲୋକ, ଯମଙ୍କର ପରିବାର ଲୋକ, ତାଙ୍କ ଘରର ଲୋକ ଯୋଉମାନେ, ସେମାନେ ଆସି ଡାକିଲେ, ହେ ବ୍ରାହ୍ମଣ ସନ୍ତାନ, ଆପଣ ଏଠି କାହିଁ ବସିଛନ୍ତି? ଆପଣ ଆସନ୍ତୁ, ଯମ ତ ଆସିନାହାନ୍ତି, ଆପଣ ଆସନ୍ତୁ, ଟିକେ ଖିଆପିଆ କରନ୍ତୁ, ଆପଣ ଅତିଥି ନା। କାରଣ ଅତିଥି ଯସ୍ୟ ଭଗ୍ରାସ ଗୃହାତ୍ପତି ନିବର୍ତ୍ତତେ ସତସ୍ମୈ ଦୁଷ୍କୃତ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି ବା। ତେଣୁ ଆପଣ ଅତିଥି ନା, ଆପଣ ଆସନ୍ତୁ, ଘରେ ଖିଆପିଆ ଟିକେ କରନ୍ତୁ, ଶାନ୍ତିରେ ରୁହନ୍ତୁ, ଯମ ଆସିଲେ କଥାବାର୍ତ୍ତା ହେବେ, କଣ ହେଲା ଅସୁବିଧା? ନଚିକେତା କହିଲେ, ନାଇଁ, ମୁଁ ଦାନ ପଦାର୍ଥ ହଉଛି, ମୁଁ କେବେ ଭୋଜନ କରିପାରିବିନି। ଦାନ ମତେ ଯିଏ ନେଇଛି, ତାଙ୍କ ଦର୍ଶନ ବିନା ମୁଁ ଭୋଜନ କରିପାରିବି ନାହିଁ। ଦେଖନ୍ତୁ କେତେ ନିଷ୍ଠା। ନିଷ୍ଠାବାନ ଲୋକଙ୍କୁ ପରା ପ୍ରଭୁ ପ୍ରାପ୍ତି ହେଇଥାନ୍ତି। ସତ ଏକଥା। କେତେ ନିଷ୍ଠା, କେତେ ଭକ୍ତି। 3 ଦିନ ପରେ ଯମ ଆସିଲେ। ଯମଙ୍କୁ ଦେଖି ମୁଣ୍ଡିଆ ମାରିଲେ, ଆଜ୍ଞା ପ୍ରଣାମ, ମୁଁ ନଚିକେତା। ଯମ ବ୍ୟସ୍ତ ହେଇ ପଡ଼ିଲେ, ଆପଣ 3 ଦିନ ହେଲା ଅପେକ୍ଷା କରି ଗଛ ଦୁଆର ମୋରେ? ନା ହଁ ଆଜ୍ଞା, ମୋ ବାପା ମତେ ଆପଣଙ୍କୁ ଦାନ କରିଦେଇଛନ୍ତି ତ, ମୁଁ ସେଇଥିପାଇଁ 3 ଦିନ ହେଲା ଅପେକ୍ଷା କରିଛି, ଆପଣଙ୍କୁ ସାକ୍ଷାତ ପାଇନି, ସେଇଥିପାଇଁ ଅପେକ୍ଷା କରିଛି। ଯମ ଅନେଇଲେ, ବହୁତ ଖୁସି ହେଇଗଲେ ଯମ। ଧର୍ମରାଜ ନା, ନିଜେ ଯମ ହଉଛନ୍ତି ତ ଧର୍ମରାଜ ନା, ସମସ୍ତଙ୍କର ଜୀବନର ନିକିତି ଧରିଛନ୍ତି ସେ ହାତରେ, ପାପ ପୁଣ୍ୟର ନିକିତି ଧରିଛନ୍ତି ହାତରେ। କାହାର ପାପ ପଲା ଭାରି ହଉଛି, କାହାର ପୁଣ୍ୟ ପଲା ଭାରି ହଉଛି। ଯାହାର ପୁଣ୍ୟ ପଲାଟି ଭାରି ହେଇଯିବ, ତାକୁ ସିଧା ବୈକୁଣ୍ଠକୁ ପଠେଇବେ। ଯାହାର ପାପ ପଲା ଭାରି ହେଇଯିବ, ତାକୁ ତା ମନ ଲାଖି ନର୍କ କୁଣ୍ଡକୁ ପଠେଇବେ। ହଁ, କୁହନ୍ତୁ ଋଷି କୁମାର, କଣ ପାଇଁ ଆସିଲେ ମୋ ପାଖକୁ? ନାଇଁ ଆଜ୍ଞା, ମୁଁ କିଛି କାରଣ ନେଇକି ଆସିନି। ମୋ ବାପା ମତେ ଦାନ କରିଦେଇଛନ୍ତି ଆପଣଙ୍କୁ, ଆପଣଙ୍କ ପାଖରେ ପହଞ୍ଚିବାଟା ମୋର କର୍ତ୍ତବ୍ୟ ଥିଲା, ତେଣୁ ମୁଁ ଆସିଲି। ଯମ ଖୁସି ହେଇଗଲେ, କେତେ ସତ୍ୟସନ୍ଧ ପିଲା ଇଏ, କେତେ ନ୍ୟାୟବାନ ପିଲା ଇଏ। ଖୁସି ହେଇ ଯମ କହିଲେ, କେତେ ଦିନ ମୋ ଦୁଆରେ ତମେ ଅପେକ୍ଷା କରିଥିଲ? ନା ଆଜ୍ଞା, 3 ଦିନ ଅପେକ୍ଷା କରିଥିଲି। ଠିକ ଅଛି, ତମକୁ ମୁଁ ତିନୋଟି ବର ଦେବି, ମାଗ କଣ ଦରକାର? ହାତ ଯୋଡ଼ିଲେ ନଚିକେତା, କହିଲେ ପ୍ରଭୁ ବର କଣ ମାଗିବି? ଆପଣ ତ ସ୍ୱୟଂ ଧର୍ମ ପୁରୁଷ, ଆପଣଙ୍କ ଦର୍ଶନରେ ହିଁ ମୋର ପୁଣ୍ୟ ହେଇଗଲା। କାରଣ ଦ୍ୱାଦଶ ଭାଗବତ ଭିତରେ ଆପଣଙ୍କ ନାଁ ହିଁ ଅଛି। ସ୍ୱୟଂଭୂ ନାରଦ ଶମ୍ଭୁ କୁମାର କପିଲ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟାସକୀର୍ବୟମ୍। ଶେଷ ନାଁଟି 12 ଜଣ ଭାଗବତ ଭିତରୁ ଶେଷ ନାଁଟି ହଉଛି ଆପଣଙ୍କର। ଆପଣ ପୁଣ୍ୟ ଶ୍ଲୋକ, ଆପଣଙ୍କୁ ଦର୍ଶନ କଲେ ପାପ ଦୂର ହେଇଯାଏ। ଆଉ କଣ ଦରକାର ମୋର? କଣ ଚାହୁଁଛି ମୁଁ ଆଉ ଆପଣଙ୍କ ପାଖରୁ? ଯମ କହିଲେ ନାଇଁ, ମୁଁ କଥା ଦେଇଛି ତିନୋଟି ବର ଦେବି, ମାଗ କଣ ଦରକାର? ନଚିକେତା ମାଗିଲେ, କହିଲେ ଦେବେ ନା? ହଁ। ତାହେଲେ ମତେ ପ୍ରଥମ ବର ଏଇଆ ଦିଅନ୍ତୁ। କଣ ନା ମୋ ବାପା ମୋ ଉପରେ ରାଗିଛନ୍ତି। ଦେଖନ୍ତୁ କି ପିତୃଭକ୍ତି। ମୁଁ ଯେତେବେଳେ ଏଠୁ ଫେରିବି, ମୋ ବାପା ମତେ ଯେମିତି ଆନନ୍ଦରେ ଗ୍ରହଣ କରନ୍ତି ଆଉ ଖୁସି ହେଇ ହସି ହସି ମୋ ସହିତ ଯେମିତି କଥାବାର୍ତ୍ତା କରନ୍ତି, ପ୍ରଥମ ବର ମତେ ଦିଅନ୍ତୁ। ତଥାସ୍ତୁ, ଯମ କହିଲେ। ମାଗ ଦ୍ୱିତୀୟ ବର କଣ ଦରକାର? ନଚିକେତା ଦ୍ୱିତୀୟ ବର ମାଗିଲେ। କଣ? ମୁଁ ଜାଣିଛି ଆପଣଙ୍କ ପାଖରେ ଗୋଟେ ବିଦ୍ୟା ଅଛି, ଯୋଉ ବିଦ୍ୟାର ନାଁ ଅଗ୍ନି ବିଦ୍ୟା। ମତେ ଆପଣ ସେଇ ବିଦ୍ୟାଟି ଦିଅନ୍ତୁ। ଅଗ୍ନି ବିଦ୍ୟା ଆଉ କାହାରି ପାଖରେ ନାହିଁ, କେବଳ ଆପଣଙ୍କ ପାଖରେ ଅଛି। ଖୁସି ହେଇଗଲେ ଯମ। ରତ୍ନ ହାରଟିଏ ଉପହାର ସ୍ୱରୂପ ଦେଲେ ଏବଂ କହିଲେ, ବାବା ଅଗ୍ନି ବିଦ୍ୟା ତ ତମକୁ କହିବି, କିନ୍ତୁ ଆଉ ଗୋଟିଏ କଥା କହୁଛି। ଯୋଉ ଅଗ୍ନି ବାବଦରେ ମୁଁ ତମକୁ କହିବି, ସେ ଅଗ୍ନି ଆଜିଠାରୁ ତୁମ ନାମରେ ହିଁ ନାମିତ ହବ। ନଚିକେତା କୃତ୍ୟ କୃତ୍ୟ ହେଇଗଲେ, ହାତ ଯୋଡ଼ି ପକେଇଲେ। ଯମ କହିଲେ, ହଁ ହଁ ହଁ, ସରିନି, ଆହୁରି ଗୋଟେ ବର ବାକି ଅଛି, ମାଗ। ତିନୋଟି ବର କହିଥିଲି ନା, ମାଗ। ନଚିକେତା ମାଗିଲେ ତୃତୀୟ ବର। କଣ? ହେ ଧର୍ମାବତାର, ମତେ ତୃତୀୟ ବର ହିସାବରେ ମୁଁ ଏତିକି ମାଗୁଛି, ଆଧ୍ୟାତ୍ମିକ ତତ୍ତ୍ୱ କଣ, ତତ୍ତ୍ୱଜ୍ଞାନ କଣ, କାହାକୁ କୁହାଯାଏ, ମତେ ଆପଣ ଆଧ୍ୟାତ୍ମିକ ତତ୍ତ୍ୱ କିଛି କହନ୍ତୁ। ଯୋଉ ତତ୍ତ୍ୱ ଶିବଙ୍କ ପାଖରୁ ସୃଷ୍ଟି ହେଇଥିଲା ବୋଲି ଲୋକେ କହନ୍ତି, ଯୋଉ ତତ୍ତ୍ୱ ଶିବ ପାର୍ବତୀଙ୍କୁ ଏକାମ୍ର କାନନରେ କହିଥିଲେ, ସେଇ ତତ୍ତ୍ୱ ମତେ କିଛି କହନ୍ତୁ। ଯମ ଦେଖିଲେ, ଆରେ ହେ, ପ୍ରଥମ ଦିଟା ବର ଭଲ ଥିଲା, ଏ ଆଧ୍ୟାତ୍ମିକ ତତ୍ତ୍ୱଟା ତ କହି ହବନି ନା ଏମିତି ସେମିତି। କାରଣ ଏଇଟା ଅନୁଭବ ବୁଦ୍ଧି ଆଜ୍ଞା, ଥିଲେ ଅନୁଭବ ବୁଦ୍ଧି ବାବୁ ବ୍ରହ୍ମକୁ ପାରିବ ସାଧି। ଅନୁଭବ ବୁଦ୍ଧି ନଥିଲେ ହବନି ନାଇଁ ଆଜ୍ଞା। ଅଣାକାର ଯାକୁ କହି ଅନୁଭବ ଦୃଷ୍ଟି ଯହିକି ନାହିଁ ସୁମନରେ, ଅଣାକାର ଭୂମି ସେହି। ସତ ଆଜ୍ଞା, ଆକୁ କେମିତି ମୁଁ କହିବି? ଇଏ କେମିତି ମନେ ରଖିବ? କାଳେ ଇଏ ଗ୍ରହଣ କରିପାରିବ କି ନାହିଁ, ଯମଙ୍କର ସନ୍ଦେହ ହେଲା। ଯମ କଣ କହିଲେ? କହିଲେ, ଶୁଣ, ତମେ ପିଲା ଲୋକ ବାବୁ, ତମେ ଆଧ୍ୟାତ୍ମିକ ତତ୍ତ୍ୱ ବୁଝିକି କଣ କରିବ? ବରଂ ଗୋଟେ କାମ କର। ନା କଣ? ତମକୁ ମୁଁ କିଛି ଧନ ସମ୍ପତ୍ତି ଦଉଛି, କିଛି ସ୍ୱର୍ଗର ଅପ୍ସରା ମାନଙ୍କୁ ଦଉଛି, ଏସବୁ ଲୋଭ ଦେଖେଇଲେ। ହେଁ, କିଛି ଦିନ ଉପଭୋଗ କର, ସଂସାରରେ ରୁହ, ସଂସାରରେ ଚଳ, ଆଉ ଆଧ୍ୟାତ୍ମିକ ବିଦ୍ୟା ନେଇକି ତମେ କଣ କରିବ? ନଚିକେତା କହିଲେ, କଣ ଦେବେ ଆଜ୍ଞା? ଧନ ସମ୍ପତ୍ତି ଦେବେ? ନା ହଁ। ଅପ୍ସରା ମାନଙ୍କୁ ଦେବେ ଉପଭୋଗ କରିବା ପାଇଁ? ନା ହଁ। ନଚିକେତା କହିଲେ, କହିଲା, ନଚିର ଧନ ଯୌବନ ଗର୍ବମ୍। ଧନ ସବୁଦିନ ନୁହଁ, ମୋ ଯୌବନ ସବୁଦିନ ନୁହଁ। ଧନ ନେଇକି କଣ କରିବି? ଅପ୍ସରା ମାନଙ୍କୁ ନେଇ କଣ କରିବି? ଯୋଉଟା ସବୁଦିନିଆ ଜିନିଷ ସେଇଟା ମତେ ଦିଅନ୍ତୁ। ଆଧ୍ୟାତ୍ମିକ ତତ୍ତ୍ୱ, ଆତ୍ମ ତତ୍ତ୍ୱ। ଆତ୍ମା କଣ? ଆତ୍ମା କାହାକୁ କହନ୍ତି? ଆତ୍ମାର ସ୍ଥିତି କଣ? ମତେ ଏ ବାବଦରେ କହନ୍ତୁ। ଯମ ସୁନ୍ଦର ଭାବରେ ବୁଝେଇଥିଲେ, ମାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜିନ୍ନାନ୍ୟନ୍ୟାନି ସଂଯାତି ନବାନି ଦେହି। ହଁ, ଯମ ବୁଝେଇଥିଲେ, କହିଲେ, ଶୁଣ ବାବା, ଗୀତାର ଏଇ ଯୋଉ ଶ୍ଲୋକ ମୁଁ ଗାଇଲି ଆପଣମାନଙ୍କ ଆଗରେ, ଲୁଗାଟା ପୁରୁଣା ହେଲେ ମଣିଷ ଯେମିତି ପୁରୁଣା ଲୁଗାକୁ ବଦଳେଇ ଦେଇ ଗୋଟିଏ ନୂଆ ଲୁଗା କିଣିଥାଏ, ଜୀବ ପୁରୁଣା ହେଇଗଲେ ଆତ୍ମା ବାହାରି ଆଉ ଗୋଟେ ଘଟରେ ଲୀନ ହେଇଯାଇଥାଏ, କାରଣ ଆତ୍ମା ମରେ ନା। ଆଉ ଗୋଟେ ଶ୍ଲୋକ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମା ଅବିନାଶୀ। ଆତ୍ମା ତତ୍ତ୍ୱ ଜ୍ଞାନ ଦେଇଥିଲେ ଯମ ସେଦିନ ନଚିକେତାକୁ। ତିନୋଟି ବର ପାଇ ନଚିକେତା ଯମଙ୍କ ପାଖରୁ ନିର୍ବିଘ୍ନରେ ନିର୍ଦ୍ୱନ୍ଦ୍ୱରେ ପୁଣି ଫେରି ଆସିଥିଲେ ବାପାଙ୍କ ପାଖକୁ, କାରଣ ସେ ଜାଣିଥିଲେ ଆତ୍ମତତ୍ତ୍ୱ କ'ଣ, ଅଗ୍ନି ବିଦ୍ୟା କ'ଣ। ହେ ମୋର ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଯିଏ ସତରେ ବାପାଙ୍କ ଆଦେଶ ପାଳନ କରୁଥାଏ ଏବଂ ଦୁଃଖରେ ଯିଏ ଭାଙ୍ଗି ନ ପଡ଼େ, ସୁଖରେ ମଧ୍ୟ ଉତ୍ଫୁଲ୍ଲିତ ନ ହୁଏ, ସଂସାରରେ ସେଇ ହିଁ ମଣିଷ। ସେୟା ହିଁ ହୁଅନ୍ତୁ, ସବୁ ଠିକ ହେଇଯିବ। ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ତୁଳସୀ ତିନି ପ୍ରକାରର, ଗୋଟିଏ ଶ୍ୱେତ ତୁଳସୀ, ଗୋଟିଏ କୃଷ୍ଣ ତୁଳସୀ, ଆଉ ଗୋଟିଏ ରାମ ତୁଳସୀ। ଏଇ ଯୋଉ ତିନି ପ୍ରକାର ତୁଳସୀ, ତା ଭିତରୁ କୃଷ୍ଣ ତୁଳସୀଟି ସବୁଠୁ ଭଲ। ଏବଂ ଯେତେବେଳେ ତୁଳସୀ ଆପଣ ଚୟନ କରୁଛନ୍ତି ବା ତୋଳୁଛନ୍ତି ତୁଳସୀ, ଏଇ ମନ୍ତ୍ରଟି ନିଶ୍ଚିତ ପାଟିରେ ଥିବା ଦରକାର, ନଚେତ୍ ଭଲ ନୁହଁ। ସେ ମନ୍ତ୍ରଟି କ'ଣ? ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରାଂ ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏଇ ମନ୍ତ୍ରଟି ପଢି ତୁଳସୀ ଚୟନ କରନ୍ତୁ। ଏହା ପାଳନ କଲେ ମଙ୍ଗଳ ହେଇଥାଏ।